ବେଙ୍ଗଳା ପଡ଼ିଆର ଧାନ ବଳଦ ଚାରି ପାଞ୍ଚଟା ଏମିତି ବୁଲା ହବ, ହଗିଦବ ବୋଲି କହିଲେ ପାଳ ଲୁଣ୍ଡଟା ଧରି ହେ। ଜୟ ଜଗନ୍ନାଥ ଲେଖା ହେଇଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଗାଁ ଉଠିକି ପଳାଇଛନ୍ତି ଗାଡ଼ିରେ। ଦର୍ଶନ 5 ଟଙ୍କା, ହୋମ 101, ଦୀପ 51, ଗାଡ଼ି ପୂଜା 21। ତୁ ବାତ ହଉଛୁ ଆସିକି ସୁଇଟି ମ୍ୟାଡ଼ାମ ଦେଖିବେ ଦେ ସବୁ ଭିଡ଼ିଓରେ ଲାଞ୍ଚଟେ ଦିଅ। ହ୍ୟାଲୋ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଆର୍ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଏସ୍ଏନ୍। ତ ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବାହାରିଛୁ କୋଉଠିକି ଯେ, ନିଜ ବା ବାଙ୍କେଶ୍ୱରୀ, ସେଠି ଭାଇର ସଡ଼ୁର ପୁଅର ବାଳଗଡ଼ା ଅଛି, ଆମର ଫ୍ୟାମିଲିଟା ପୁରା ଯୋଉ ବୋଉ ଭାଇ ଭାଉଜ ଆଉ ମୁଁ। ଟାଇମ୍ ହେଲାଣି ବର୍ତ୍ତମାନ ଘଡ଼ିରେ ସିଆଡ଼େ ଘଣ୍ଟା ଦେଖାଯିବ 11:35, ୱାଇଡ଼ ଆଙ୍ଗଲ କ୍ୟାମେରା ଅଛି, ଟିକେ ଝାପ୍ସା ଆସୁଥିବ ବୋଧ ଲାଗୁଛି, 3 ଲାଇଟ୍ ଲାଗିଛି ହେଲେ ମଧ୍ୟ ଝାପ୍ସା ଆସୁଛି, ରେଡ଼ି ହେଲ ପରା ଚାଲ। ତ ଖରାକୁ ନଜର ରଖିକିରି ଟିକେ ଷ୍ଟାଇଲରେ ଚଷମାଟା ମାରିଦେଲି, ତ ଗାଡ଼ି ପୁରା ସଫା କରିଦେଇଛି, ଆଉ ବାକି ଟିକେ ଡଷ୍ଟ ଲାଗିଗଲାଣି, ଚାକା ପଦ କାଢ଼ିଦେଉଛି। ଓହୋ, କାନ୍ଥ ତଳେ ରଖିଦେଲେ ଗାଡ଼ି, ଗାଡ଼ି ବାହାରିବାଟା ବସିବାଟା ବି ଯା। ତ ମୁଁ ଆଜି ଜାଣିକିରି ଆଗା ଲେଟ୍ରେ ଗାଧେଇଲି, ଲେଟ୍ରେ ବାହାରିଲି, ଲେଟ୍ରେ ବାହାରିକି ମଧ୍ୟ ଫାଷ୍ଟ ମୁଁ ଗାଡ଼ିରେ ଆସିକି ଫାଷ୍ଟ ବସିଲି, ତାଙ୍କେ ହେଇକିରି ମଧ୍ୟ ଆଉ ରେଡ଼ି ହେଉଛନ୍ତି, ବୋଉ ଆହୁରି ରେଡ଼ି ହେଉଛି। ତ ଷ୍ଟାର୍ଟ ମାରିବା, ଜୟ ଜଗନ୍ନାଥ। ଚାଲ, କେବେ ଯାଇନି ଫାଷ୍ଟ ଟାଇମ୍, ନିଜ ବା ବାଙ୍କେଶ୍ୱରୀ ଫାଷ୍ଟ ଟାଇମ୍, ଆଜି ଫାଷ୍ଟ ଟାଇମ୍, କେବେଠୁ ପ୍ଲାନିଂ କରୁଛୁ ଯିବା ପାଇଁ, ଯିବା ପାଇଁ ହେଲି କହୁନଥିଲେ ଆଜି ଗୋଟେ ଯୋଗାଯୋଗ, ଆଜି ସନ୍ଡେ ଗାଡ଼ିରେ ବି ତେଲ କମ୍ ଅଛି, ତେଲ ହେଲେ ସିନ ପକେଇବାର ଅଛି। ଆମର ଶଗଡ଼ ଯାଇ ପହଞ୍ଚିଲା ରୁବିନାନିଅରେ, ସୁଇଠି କୁଲୁ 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 ହେଇକିରି କାନ୍ଦିକିରି କଣ୍ଡ ଖାଇଲା, ହେଇଟି ବାପୁଜୀ ଉଠି ପଳାଏ, ବାପୁଜି ସ୍କୁଲରୁ ପଳାଇଲାଣି, ଭେଣ୍ଡା ହେଲାଣି, ବାପାର ହାଇଡ଼ିଆ ହେଲାଣି, ପୁରା କଥା କାହିଁ ବାପା ବୋଉ ଛିଡ଼ା ହେଲୁ ଦୁଇ ଜଣ ମାପ କରିବା ଦେଖି ଭୋଟ ଲିଷ୍ଟରେ ପଡ଼ିଯିବ ନା ପଡ଼ିଯିବ, ସେ ଭୋଟ ଦବ ଖାଲି ଏତିକି କ'ଣ, ଏବେ ଗୋଡ଼ଟା ଠିକ୍ ନାହିଁ, ଆହୁରି ଗୋଡ଼ ତା ଭଲ ହେଇନି, ଆହୁରି ସେ କେଁ କେଁ କଟକଗଲା, ଭାଇ ଆଙ୍କା ଥିଲେ ଯେ ଆମେ ଆଉଥରେ ବଲାଙ୍ଗର ଗାଡ଼ିଟା ଧରିଛୁ, ବଲାଇ ଯିବେନି, ତାଙ୍କର କ'ଣ କାମ ଅଛି। ହ୍ୟାଲୋ, ଚାଲ ଚାଲ ଚାଲ, ଆମ ସାଙ୍ଗରେ ଯୁନ ପାରା ସୁଇଟି, ସେ ପୁଣି ତିଶା ଦିଦି ସାଙ୍ଗରେ ଯିବ, ଚାଲ ସୁଇଟି ଟାଟା ସୁଇଟି, ଆମକୁ ନବୁନୁ ପରା, ଆମେ ଯିବୁନୁ, ଆମେ ଆଉ ଯିବୁନୁ, ଆମେ ରହିଗଲୁ, ତୁ ଯିବୁ ହାରି, ଯିବାର ନାହିଁ, ଯିବାର ନାହିଁ, ଆମେ ଆଉ ଯିବାର ନାହିଁ, ନାହିଁ ଆମେ ଆଉ ଯିବୁନୁ, ଆମେ ଥିଲେ ଗଲୁନୁ ପରା, ଆମେ ଯିବୁନୁ ଆଉ। ଓହୋ, କି ଖରା, ଗୋଡ଼ ପଡ଼ି ଯାଉଛି ଯୋଉ ଖରା, ଆସ ଆସ ଘରୁ ପଳେଇ ଆସ। ଓହୋ, ପୁରା ଚିକଣ ଦଉଛି, ହଁ ଧରିଗଲା ଆଉ ଗୋଟେ ଥର ଧରି ପଳେଇବା, ଆଜି ପାଳି କିଏ ତା ଇଏରେ, ନିଜ ବା ମାଙ୍କେଶ୍ୱରରେ ପାଳି, ଲାଷ୍ଟ ପାଳି କହୁଛନ୍ତି, ଲାଷ୍ଟ ପାଳି କହୁଛନ୍ତି, ଉପରୁ ଗାଡ଼ି ଯାଉଛି, ଉପରୁ ଗାଡ଼ି ଯାଉଛି, ନହେଲେ ମରିଯିବ ଖରାପ ପ୍ରକାର, ଚିର ଦିନ ହେଇଗଲାଣି ଚଲେଇନି ବ୍ରିଜା, ରିକୁନର ନୂଆ ଗାଡ଼ି ଆସିଲା ଯେ, ରିକୁନର ଗାଡ଼ି ହେଲେ ସିନି ଚଲେଇନି, ଆମ ଗାଡ଼ି ବୋଲେ, ହଁ ହଁ ମୁଁ ଭୋଜି ଖାଇଛି ହେଲି, ଭାବୁଥିଲି ତାର ଗାଡ଼ି ଧରିକି ଗୋଟେ ଦିନ ହେଲି, ଭୋଜି ଖାଇଗଲେ ପାଖାପାଖି ସବୁ ଗାଉଁଳିଆ ରାସ୍ତାରେ ତ କ'ଣ ନୂଆ ଗାଡ଼ିଟା ଧରିଛି, କୋଡ଼େ ସବୁ ଯେଉଁ କହନ୍ତି ଘାସ ପାଳ ଲାଗିଲେ ସବୁ ସ୍କ୍ରାଚ ସାଇଡ଼ରେ ଧରିଗଲେ, ଚାଲେ ଗାଡ଼ି ତ ସବୁ ଗାଡ଼ି, ଏ ଗାଡ଼ିଟା ଟିକେ ଷ୍ଟେରିଂ ଇଏ ଅଛି, ହାର୍ଡ଼ ଅଛି, ବୋଲ ହଁ ଶିଖେଇ ଥା, ଆସିଲା ବେଳକୁ ଶିଖେଇ ଥା, ଏବେ ବୋଲୁନୁ ଶିଖେଇ ଦେବ ନା,
ବାପୁଜି କି ଶିଖେଇ ଦେଲା ଗାଡ଼ି ଏବେ, ଆଉ ଦୁଇଟା ବର୍ଷ ଗଲେ ବାପୁଜି ଗାଡ଼ି ଶିଖେଇଦେଲେ, ତା ସହିତ ବାପୁଜି ଗାଡ଼ି ଚଲେ। ପେଟ୍ରୋଲ ପମ୍ପ ଆସିଲା, ପେଟ୍ରୋଲ ଟିକେ ପକେଇବା। ଏ ମୁଁ ୱାଇପର୍ଟା ଚଲେଇଦେଲି, ଆମ ଗାଡ଼ି ଡିଜେଲ ପେଟ୍ରୋଲ ପକେଇବା। ଆଜି ବାପୁଜି ମାଲିକ ଭଲ ଆଇନାହାନ୍ତି ନା, ଡିଜେଲ ପୁରା 1000 ଟଙ୍କାର ପଡ଼ିବ, ଯିବା ଆସିବା ଯିନି ହେଇଯିବ, ସେ ଟାଇପ୍ର ଡିଜେଲ ଟିକେ ପଡ଼ିବ। କାରଣ ପେଟ୍ରୋଲ ପମ୍ପରୁ ଆସିଲେ କନଫ୍ୟୁଜ ହେଉଛନ୍ତି ଡିଜେଲ ପେଟ୍ରୋଲ ଭିତରେ। ହଁ ଭଲ ନାହିଁ, ପେଟ୍ରୋଲ ପକେଇ ଦେଇଥିଲେ ଗାଡ଼ିଟାରେ, ଆଉଥରେ ସବୁ ବାନ୍ତି କରି କାଲି ଗାଡ଼ିରୁ ନିଜ ବା ବାଙ୍କେଶ୍ୱରୀ, ନିଜ ମା ନା ନିଜ ବା ବାଙ୍କେଶ୍ୱରୀ, ନିଜ ମା ବାଙ୍କେଶ୍ୱରୀ, ନିଜ ବାଙ୍କେଶ୍ୱରୀ ଫାର୍ଷ୍ଟ ଟାଇମ୍ ଯାଉଛି ଦେଖିବ କେମିକା ଜାଗାଟା। ଆଜି ମୁଁ ହେଲେ ଯେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି, ନୂଆ ବେଲେ କ'ଣ 3-4 ବର୍ଷ ହେଲାଣି ବାହାଘର ଆଗରୁ କରିଛି ଡ୍ରେସ, ପିନ୍ଧିଛି ଯେ ବାହାଘର ଆଗରୁ କରିଛି, 2-3 ବର୍ଷ ପରେ ଆଗେ ଯାଇଥିଲି ପୁରୀ ଯାଇଥିଲି, ହେଲା ପକେଇଥିଲା ତମ ଦିନ କଥା ହେଇ ରହିଲି। ଲଡ଼କି କୁ କିଆ ସଞ୍ଜେ ଯାଦୁଗର ଯିଏ ବି ଲାଇନ ରହିଲେ ଭଲ। ତ ଏବେ ଆମେ ଆସିଲୁ ଦିଗ ପଏଣ୍ଟ ଠୁ ଗୋଟେ 3-4 କିଲୋମିଟର ଇଏରେ, ଆସ୍କା ଠୁ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼ ବୁଲିଲୁ ଦିଗ ପଏଣ୍ଟ ରୋଡ଼ରେ ବରହମପୁର ଯିବା ରାସ୍ତାରେ। ଆଉ ବର୍ତ୍ତମାନ ମନ୍ଦିର ଆଉ ଏଇଠୁ 13-14 କିଲୋମିଟର ଅଛି। ଫାର୍ଷ୍ଟ ଟାଇମ୍ ରୁବିନାନିଆ ତାଙ୍କେ 2-3 ଥର ଆସିକି ଗଲେଣି। କ'ଣ ଉଇ ହୁଙ୍କାରେ ମା ପୂର୍ବ ରେ ଉଇ ହୁଙ୍କାରେ ମା ଫାର୍ଷ୍ଟ ଟାଇମ୍ ରାସ୍ତା ଭଲ ସବୁ ରାସ୍ତା କ'ଣ ରଫ ରୋଡ଼ ଟିକେ ଟିକେ ଏବେ ଉଠିଗଲାଣି, ବାକି ଯେଉଁ ଦୁଇ ସାଇଡ଼ ଗଛ ଯାକ ଅଛି ଭଲ ଲାଗୁଛି ଯିବା ଆସିବା ପାଇଁ। ଆଉ ଏଇଟା ତାଙ୍କର ଇଷ୍ଟଦେବୀ, ଭାଇର ସଡ଼ୁ ଘର, ତାଙ୍କର ଇଷ୍ଟଦେବୀ ଶ୍ୱଶୁର ଘର, ସେଆଡ଼ର ତାଙ୍କର ଇଷ୍ଟ ତାରାଣୀ ହେଲେ ଭାଇର ଶ୍ୱଶୁର ଘର ଇଷ୍ଟଦେବୀ, ଆମର ଇଷ୍ଟଦେବୀ ତାରାଣୀ କୁଳଦେବୀ ବଡ଼ରଳ ଆଇ ଘରେ କ'ଣ ଆମର ଥିଲା ପାଳ ବେଙ୍ଗଳା, ଏ ଯୋଉ ମୁଗ ନାହିଁ ଧାନ ପକେଇଛନ୍ତି ବେଙ୍ଗଳା ମାନେ ଖଳାରେ ଥିବ ସେଟା ବେଙ୍ଗଳା ପଡ଼ିଆର ଧାନ, ବଳଦ 4-5ଟା ଏମିତି ବୁଲା ହବ ହଗିଦବ ବୋଲି କହିଲେ ପାଳ ଲୁଣ୍ଡାଟା ଧରିକି ହେ ଛି ଛି କ'ଣ ସେତ ସେତେବେଳେ ତ ତା ମାଟି ଘର ଥିବ ଗୋବର ନିପାହ, ସେ ଆମର ବଡ଼ ମାମୁଁର ଝିଅ ପ୍ରତିମା ନାନୀ ସିଏ ଗୋବର ଭାବିକିରି ମାଙ୍କଡ଼ ଗୁହ ଆଣିକିରି ଘର ନିପି ଦେଇଥିଲେ। ତ ପୁରା ଘାଟି ଉଠି ଉଠିକିରି ଆଇଲୁ, ପାଖାପାଖି ଆହୁରି 2 କିଲୋମିଟର ଅଛି ମନ୍ଦିର, ପୁରା ଘାଟି ରୋଡ଼ ଜଙ୍ଗଲିଆ ରୋଡ଼ ପୁରା ଡାଲା ଘାଟରେ ପେକେ ହେଇକିରି ସବୁ ଲୋକ ଆସୁଛନ୍ତି, ସବୁ ଏଠି ସବୁ ରୋଷେଇବାସ କରିକିରି ଖାଇକିରି ମଟନ ଭୋଜି କରିକିରି ଟିକେ ମାଲ ପାଣି ପିଇକିରି ଟିକେ ଏନ୍ଜୟମେଣ୍ଟ କରିକିରି ଦେଖ ଦେଖ ଗାଡ଼ି ଯାଉଛି ଖାଲି, ତାପରେ ଗାଡ଼ି ଯାଉଛି, ଏରାକ ତ ପାସେଞ୍ଜର ଗାଡ଼ି ମାନେ ଫ୍ୟାମିଲି କାର, ଆଉ ଯେଉଁରାକ ଆସୁଛି ଆଉ ଗୋଟେ ଯେଉଁ ଡାଲା ଗାଡ଼ି ଆସୁଛି ସେ ତେଡ଼ି ତେଡ଼ି ପଳେଇଯାଉଛି ନୁକୁଡ଼ା ସେଆଡ଼କୁ ଅଡ଼େଇ ଆଇଲା ବେଳକୁ, କେମିତି ଉଠାଣି କେମିତି ଘଞ୍ଚ ଜଙ୍ଗଲ ବାପା, ଯେ ଡରୁଆ ଲୋକ ହେଇଥିବ ହେଲେ ଆଇବନି। ଏଠି ଗୋଟେ ଗାଡ଼ିଟା ହେଉଛି ପୁରା ଭର୍ତ୍ତି ହେଇକି ଆଇଛନ୍ତି ସେ ଗାଡ଼ିରେ ବାପା ଡାଲା ଗାଡ଼ିଟାରେ ଛେଳି ପିଲା ଭଳିଆ ହେଉଛି ଖାଲି ସେ ଗାଡ଼ିଟି ଭର୍ତ୍ତି ହେଇଛନ୍ତି ସେ ଗାଡ଼ିରେ, ସେ ଗାଡ଼ି ପୁରା ନହ ନହ ହେଉଛି ଇଏ ବୋପା ମା, ତାପରେ ଭର୍ତ୍ତି ହେଇଛନ୍ତି ଉପରେ
ଆଉଡ଼େ ଗାଡ଼ି ଆଇଲା, ଆଉଡ଼େ ଗାଡ଼ି ଆଇଲା। ଇଏ ବୋପା ବଡ଼ ଗାଡ଼ିଟା ତେଡ଼େ ହେଇଯିବାର ଅଛି। ଦୁଇ ତିନିଟା ମଟନ ଖାଇକି ଆଇଥିଲି। ରହିଦେ ରହିଦେ ରହିଦେ, ସେ ରଖିଦେଲା ସେ। ଜୟ ଜଗନ୍ନାଥ ଲେଖା ହେଇଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଗାଁ ଉଠିକି ପଳାଇଛନ୍ତି ଗାଡ଼ିରେ। ତା ପଛରେ ଟ୍ରେନ୍ ଲାଇନ୍ ହେଇଗଲା, ବାଇକ୍ର ଲାଇନ୍। ମୁଁ ଏତେ ଲୋକ ଏଇନି ଗାଡ଼ିରେ ଦେଖିନି ଏଇନି ଯିବାର। ଏ ପାଖରେ ପାଖରେ ପଳାଇଛି ଆଉ, ଯାହାର ଇଷ୍ଟ ଦେବି ସେ ଏଇଠି ନଣ୍ଡା ହେଇକି ଯାଉଛି ଆଉ। ଗୋଟେ ଗୋଟେ ସାହି, ଗୋଟେ ଗୋଟେ ପଞ୍ଚାୟତ ଉଠିକି ପଳେଇଲେଣି ଯାହାଦ୍ୱାରା ପରା। ଯିଏ ରୋଷେଇ କରି ଯାଉଥିବ ଏଇଠି ରହିଯାଇଥିବ, ସେପଟୁ ଏପଟୁ ସେପଟୁ ଆଉ ଥରେ ଯିବ ବାପା ହାତୀ ଖାଇ ରାହୁ ବାପା। ଦେଖୁନ ତଳକୁ ତଳକୁ ଯିବା ହଜିଯିବ ତ। କେତେ ଉପରୁ ଆଇଲେଣି କ'ଣ ଉପରକୁ ଆଉ, ଆଉଡ଼ି ଉପରକୁ ଗଲେ ଉପରୁ ନାଗିଯିବା ପରା ଯାହା ଧରା ପରା। ଶହେ କୋଡ଼ିଏ ଡିଗ୍ରୀ ଉପରୁ ଉଠିକି ଅଛି ଖାଲି। ଏଇଟା କ'ଣ ଯେ ତା ବାଉଁଶ ଗଛ ଆଉ ବାବଲ କଣ୍ଟା, ବାବଲ ଗଛ ଘଞ୍ଚ ଜଙ୍ଗଲରେ ଭର ପୁରା ରୋଡ଼, ମଜା ଲାଗୁଛି। ରାସ୍ତାଟା ମନ୍ଦିର ପର୍ଯ୍ୟନ୍ତ ଯାଇଛି, ଲେଫ୍ଟ ସାଇଡ଼ ଯାଇଛି। ଗେଟ୍ ପଡ଼ୁଛି, ଗୋଟେ ଗେଟ୍ ଦେଲୁ ମନ୍ଦିର ପାଇଁ ହେଲି 30 ଟଙ୍କା। ଗାଡ଼ିଟା ଖାଲି ପାର୍କିଂ କରିବାର ପଡ଼ିବ, ମନ୍ଦିର ପାଖକୁ ପଳାଇ। ଏଇଠି ପାର୍କିଂ ନା ଆଉ ତଳକୁ ଯିବାକୁ ପଡ଼ୁଛି, ଆଉ ତଳେ ଅଛି, ଆହୁରି ଅଛି ସିଆଡ଼େ। ଭାଇ ଫୋନ୍ କଲୁ, ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର। ତୁ ଘର ନଡ଼ିଆ କିଣିବୁ ଏଠି, ଏଡ଼େ ରୋଡ଼ କିନ୍ତୁ ଏପଟେ ମନ୍ଦିର ଉପରକୁ ଯିବାକୁ ପଡ଼ିବ। ବିଲ ଚଣା, ଓହୋ କାଲି ଦୋଳ ପୂର୍ଣ୍ଣିମା ପରା। ଏଇଟା ମେନ୍ ଗେଟ୍ ଏଇ ଚାରିଆଡ଼େ ଗାଡ଼ି ଥୁଆ ହେଇଛି, ଚାରିଆଡ଼େ ଗାଡ଼ି, ଚାରିଆଡ଼େ ଲୋକ। ମନ୍ଦିର ସେଇଟା ନଡ଼ିଆ ଟିକେଟ୍ ନା ଲୋକ ଯିବା ପାଇଁ ଟିକେଟ୍, ଲୋକ ଯିବା ପାଇଁ ଟିକେଟ୍। ଦର୍ଶନ 5 ଟଙ୍କା, ହୋମ 101, ଦୀପ 51, ଗାଡ଼ି ପୂଜା 21, ବାଳ ଗୋଟା 150, ଟେଣ୍ଟ ଟାଣା ହେଇଯାଇଛି ଏବେ ସବୁ ପର୍ବ ପାଇଁ। ଛୋଟ ପିଲାଟା ଏଇ ଟିକେଟ୍ ଲାଗିବ, ବଡ଼ ହେଲାଣି ବାବୁ ଯେ ବାବୁ କାମ ହେଇଛି, ପ୍ରତିଷ୍ଠା ହେଇନଥିଲା। ଆଉ ଟିକେଟ୍ ଦେଖାଉ ବାପୁଜୀ, ତୁ ଟିକେଟ୍ ଧରୁଛୁ ଆ ବାପୁଜୀ, ଟିକେଟ୍ ଧରୁଛି ଦେବ। ସେ ଧରୁଛି ଏଇ ଟିକେଟ୍, ଏଇ ଧର ଚାରିଟି ଯାଦ ଏଇଠି ଭୁବଙ୍କ ଆସିକି ଜଗିଲେଣି ଏ ଭିତରେ। ଖାଇସାରିଲଣି ସୁଇଟି, କ'ଣ ହେଲା ଆଗୁତିରା ପଳେଇଲୁ, ମମି କାନ୍ଦୁଛୁ, ଉତୁ ଭାତ ହେଉଛୁ ଆସିକିରି ସୁଇଟି। ମ୍ୟାଡ଼ାମ୍ ଦେଖିବେ ସବୁ ଭିଡ଼ିଓରେ।
ସାଇଜ ହେଇଗଲା ପରେ ତ ମନ୍ଦିର ଭିତରେ ସିଆଡ଼େ ଫଟୋ ଉଠେଇବାରେ ମନା ବାଧ୍ୟ ନାହିଁ ସିଆଡ଼େ ଫଟୋ ଉଠେଇବାକୁ ଏ ବାର ବାର ହେଲା କ'ଣ ହେଲା ଫୁଲ ପବନ ହେଉଛି କେତେ ଉପରକୁ ଗାଡ଼ି ଚଢ଼ି ଚଢ଼ି ଆସିଲା ଲଗେଇଲିଏ ଭିତରୁ ଆଣିଦେଲେ ସେଇଠି ମତେ ଦେଲୁନି ତ କଦଳୀ ଯେ ଭାଇକି ବିଣି ତ ଦର୍ଶନ କଲା ଭିତରେ ଜାଗାରୁ ପୁରୀଙ୍କ ସାମ୍ନାରେ ମାଆଙ୍କ ବିରାଜମାନ ଆସ ରୋଷେଇବା ସହିତ ଖାଇକି ଯିବା ମୋର ପୂଜାର କ୍ଷୟ ଗାଡ଼ିରେ ଆସିଲୁ ସୁଇଟି ହେଲେ ପଛରେ ପଛରେ ଗୋଡ଼େଇ ପଳାଇଲା ସେ ପାଣି ପିଉଛି ତ ମନ୍ଦିରରୁ ଦର୍ଶନ ସାରି ଆସିଲୁ ମନ୍ଦିର ସେଇଠି ବାକି ଚାରିପଟେ ତ ରୋଷେଇ ହେଉଛି ପୁରା ପ୍ରବଳ ଭିଡ଼ ଦେଖିଦିଅ ତ ଆସିଲା ବେଳକୁ ରୋଡ଼ରେ କେମିତି ଗାଡ଼ି ଯାଗାରେ ସବୁ ଲୋକ ଭର୍ତ୍ତି ଭର୍ତ୍ତି ହେଇଯାଉଛନ୍ତି ଇଆଡ଼େ ଉପରୁ ବୋଲି ଇଆଡ଼େ ହେଲେ ସେମିତି ଗାଡ଼ି ରଖୁଛନ୍ତି ଚାରିଆଡ଼େ ଗାଡ଼ି ନଡ଼ିଆ ଗାଡ଼ି ତା'ପରେ ତଳା ଆଡ଼େ ହେଲେ ସେମିତି ରୋଷେଇ କରୁଛନ୍ତି ପିଆ ସରିଲା ସୁଇଟି ସରିଲା ସେଇଠି ପିଆ ଭୋକ ନାଇଲାଣି ସବୁ ବାସନା ହେଉଛି ଭୋଜି ଯାକ ତୁ ଯେମିତି କାହିଁକି ରହୁଛୁ ମାଷ୍ଟର ଆଣିଛି ଏ ଭିତରଟା ହେଉଛି ରୋଷେଇ ଘର ଆମ୍ବ ଗଛ ଯାଇ ଆହୁରି ଆଗରେ ଗୋଡ଼ ଅଛି ଆସ ସେଇଠି ଆସେ ବାପୁଜୀର ଆଗା ମଟନ ପାଗଡ଼ା ହେଲା ମଟନ ଭଲ ହେଇଛି ରେ ବାପୁଜୀ ଆମେ ତ ନାହିଁ ମୁଁ ଛାଡ଼ିଦେଲି ପରା ତୁଳସୀ ମାଳି ଖୋଜି ଖୋଜି ଆସିଲା ମିଳିଲାନି ମୁଁ ସାଧା ଖାଇ ପଣସ ତରକାରୀ ମିକ୍ସ ମିକ୍ସ ଭଜା ସାଲାଡ଼ ମଟନ ନାହିଁ ମଟନ ସିଆଡ଼େ ଅଛି ଭାଇର ସଳୁ ଭାଇ ଭାଇର ଶଳା ହେଇଟି ଏ ଅଶ୍ୱିନୀ କାହିଁ ମୁଣ୍ଡ ଦେଖେଇଲ ଟୋପିଡ଼ା ଏଇଟା କୁନ ସହଣିଙ୍କ ଏ ଚୈତ୍ର ମାସ ପାଇଁ ହେଲା କ'ଣ ସୁଇଟି ଭାତ ଖାଇଲାନି କି ଭୋକ ନାହିଁ ତାକୁ ଖାଇବା ପିଇବା ସରିଲା ଟିକେ ବୁଲଚାଲ କରୁଛୁ କ'ଣ ବବଲ୍ସ ଘରେ ସାମ୍ପୁ ପାଣି କରିଦେଲେ ହଁନି ହଁ କରିଦେଇ ଆଉ ଲୋକ ସବୁ ଖାଇ ପିଅ କରି ସବୁ ଚାଲିଲେଣି ଗହଳି ଭାଙ୍ଗି ଗଲାଣି ଆମେ ଯେତିକି ଆସିଲା ବେଳକୁ ଗହଳି ଥିଲା ଏବେ ନାହିଁ ବାକି ପବନ ଜରିଆ ହେଉଛି ସାପ କେତେ ଷାଠିଏ ଟଙ୍କା ଗୋଟେ ଗୋଟେ ଅନଲାଇନ୍ରୁ କିଣିଦ କେତେ ଯାଏ ଲୁହା ଯାକ ବୋଉ ଗୁଡ଼ାକ ପିତ୍ତଳ ନାହିଁ ଗୋଟେ ହେଲେ ରା ବୋଉ ଲୁହା ଯାକ ହଁ ଦେ ମୁଁ ଧରିଛି ଦେ ହଁ କାହିଁକି କିନି ଇସ୍ ଗୋଟେ ହେଲା ସବୁ ଇନ୍ଦି ନାହିଁ ଇନ୍ଦି ନାହିଁ ସେଇଟା ଧରିକିରି ଇନ୍ କଲେ ଉଡ଼ିବ ତା ସିଏ ହଁ ମଡ଼େଇ ଦେ ସେ ଭିତରେ ହଁ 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 ଦେଖିଲେ କେତେ ଯାଉଥିଲା ଏ ଲୋ ମା ଯା ଲୋ ମା ଠକି ଦେଇଛନ୍ତି ଲୋ ମା ତତେ ଟାଇମ୍ ହେଲାଣି ଯିବାର ଟାଇମ୍ ବର୍ତ୍ତମାନ ହେଲା 5:15 ପହଞ୍ଚି ଦେଇ ଛିଡ଼ା ହେଇଛି ଆଜ୍ଞା ତ ଦୁଇ ଭଣୀ ଯାକ ତାଙ୍କ ସନ୍ଧ୍ୟା ଉପରେ ବାହାରୁଛନ୍ତି କ'ଣ ଧରୁଛ ସେଇଟା କ'ଣ
ଖଲି ପାତର ତ ସିନିୟର ମସ୍ତ ଅଛି ଜାଗାଟା ଡେଭଲପମେଣ୍ଟ ହେଉଛି କାମ ଏବେ ସବୁଠୁ ଟିକେ ଟିକେ ମନ୍ଦିର ଏବେ ନୂଆ ମନ୍ଦିର ନିଆ ତିଆରି ହେଇଛି ହେଲୋ ପଳା ଚାଲ ଗାଡ଼ି ସାଇଡ଼ ହେଇ ତ ଆମ ଗାଡ଼ି ଚାଲ ଆମ ଗାଡ଼ି ଖୋଲା ଅଛି ଆସ ଓ ଘାଟି ଚଢ଼ି ଚଢ଼ି ଯାଇଥିଲ ଏବେ ଖାଲି ଓଲି ଓଲି ଯିବୁ ଆଉ ଚାଲ ଆମେ ହେଲେ ପଳେଇବା ସନରୁମ୍ ଖୋଲିବାର କାରଣ କ'ଣ ବୋଲି କ'ଣ ଭୟ ଲାଗୁଛି ଯୋଉ ରାସ୍ତାର ମେଣ୍ଟଲ ଗୁଡ଼ାକ ସବୁ ଗାଡ଼ି ଯଦି ସାଇଡ଼ରୁ ବାହାରିକି ଆସିବ ଗୋଟେ ଗୋଟେ ମେଣ୍ଟଲ ଯାକ ଉପରୁ ଛିଟିକି ଯାଉଛି ସେଇଟା ହେଉଛି ଡେଞ୍ଜର ଆଉ କିଛି ନାହିଁ ତମେ ଗାଡ଼ି ଶିଖିବ ପରା ଏ ଶିଖିବନି ମାନେ ଓହ୍ଲେଇଲା ବେଳେ ଦୃଶ୍ୟଟା ଗୋଟେ ଶାନଦାର ଦେଖାଯାଉଛି ସେ ଗଛଟା ଚମ୍ପା କି ସେଇଟା ସେଇଟା ଚମ୍ପା ଗଛ ବଢ଼ିଆ ସୁନ୍ଦର ଦେଖାଯାଉଛି ଚମ୍ପା ସେ ତ ଖେଳ ସେ ମାତ୍ର ସେ ଉପରୁ ଯାଇ ଫୁଲ ତୋଳି ହେବ ଯେ ପଥରଟା ସାଇଜ୍ ଅଛି ଭଲସେ ଦେଖାଯାଉନି ପଣସ ଗଛ ତଳୁ ଅଛି ପଣସ ଭର୍ତ୍ତି ଗଲୁ NH ଆମର ଦିଗପଣ୍ଡି ରୋଡ୍ ବର୍ତ୍ତମାନ ଏବେ ଗାଡ଼ି ଚାଲିଲା ଡେଙ୍ଗା ଅସ୍ତା ମୋ ମୁହଁଟାକୁ ଦେଖଉନ ଟିକେ ଭଲ ଲାଗେ ମୋ ମୁହଁ ଅନ୍ ଅଛି ଆ ମାଇକ ଅନ୍ ଅଛି ସେ ଭୁଲା କରି ଭଏସ୍ ଓଭର ଦେଲା ବେଳକୁ ବଡ଼ କଷ୍ଟ ହେଉଛି ଭଏସ୍ ଓଭର ଦେଲା ବେଳକୁ ମୁଣ୍ଡ କାମ ଦେଉନି ଭଏସ୍ ଓଭର କଲେ ଏ ଭାଇର ଶ୍ୱଶୁରରୁ ଗାଡ଼ି ଗଡ଼ିଲା ଡେଙ୍ଗା ଅସ୍ତା ଦିଗ ପଏଣ୍ଟରୁ ଗୋଟେ 6-7 କିଲୋମିଟର ଆମେ ଭିତରେ ଭିତରେ ପଳେଇ ଯାଇଥିଲୁ ଶେରଗଡ଼ଠୁ ସିଧା ରୋଡ଼ରେ ଆଉ ସେଇଟା ପଳାଶପୁର ସେ ଭିତରେ ରୋଡ଼ଟା ଗୋଟେ ଅଛି ଡେଙ୍ଗା ଅସ୍ତା ବାହାରିବାକୁ ସେ ଭିତରେ ଆଡ଼େ ହେଇକିରି ଆମେ ଆଉ ଥରେ ସେପଟେ ବାହାରୁ ଆଉ ଶେରଗଡ଼ ହେଇକିରି ଆଉ ଥରେ ଆଉ ଦିଗ ପଏଣ୍ଟରେ ଆସିକି ରହିଲୁ ମିକ୍ସଚର ନେବା ପାଇଁ ବାପୁଜୀ ତା ହାତ ମାରିକି ଖାଇଦେଲା ମତେ ଏଇ ମିକ୍ସଚରଟା ଟିକେ ଭଲ ଲାଗିଲାନି ଭଲ ଲାଗୁଛି ମିକ୍ସଚରଟା ଯେ ଆଉ ଟିକେ ମିକ୍ସଚର ଆଗକୁ ଧରି ନା ସିଆଡ଼େ ଧରି ଆଉ ଗୋଟେ ଚେଷ୍ଟା କରିବା ଆସ ମୁଁ ସେଇଟା ଆଉ ଗୋଟେ ମିକ୍ସଚର କିଣୁଛି ଜଣ ଭଲ ଲାଗିଲା ଚାଉଳ ମିକ୍ସଚର ବାପୁଜୀ ମତେ ଭଲ ବେସନ ମିକ୍ସଚର ହଁ ଏଇଟା ଧର ତା ବେସନ ମିକ୍ସଚରଟା ନେଇଯାଅ ଗୋଟେ ପ୍ୟାକେଟ କି ବାପୁଜୀ କୋଉଟା ନା ମମି ନାଇଁ କହିଦେଲା ହଁ ମିକ୍ସଚରଟା ଯେତେ ଦିନ ଯାଉଛି ଯାଉ ସେଇଠୁ କିଣିଲୁ ଖେଳିଛି ଆଉ ଥରେ ଆଉ ଗୋଟେ ଦୋକାନ କିଣିଲୁ 3-4 ଦୋକାନ କିଣି ଧରିଛୁ ଏଗୁଡ଼ା ଭଲ ଲାଗିବ ଆଉ ଥରେ ସେ ଦୋକାନ ଏଇଟା ମିଠା ଟିକେ ଲାଗୁଛି ରାଗ ଟିକେ ଲାଗୁଛି ଲୁଣି ଲୁଣି ନାହିଁ ତ ଅଲଣା ଲାଗୁଛି ସମାନ ଲାଗୁଛି ନା ନା ସେଇଠୁ ନାହିଁ ଏଇଠୁ ଆଣିଲୁ ସେଇଠୁ ଆଣିଲୁ 3 ଜାଗାରୁ ଆଣିଲୁ ଯେଉଁଠୁ ଭଲ ଲାଗିବ ମୁଁ ଗୋଟେ ଥର ଦିଗ ପଏଣ୍ଟରୁ ନେଇଥିଲି ମିକ୍ସଚର ଭାତ ଆଣି ଖାଇବା ଭଲ ଲାଗିଲା ହେଲା ହଉ ତମ କଥା ଅନୁସାରେ ନେଇଛି ହେଲା ଲାଞ୍ଚ ଟିକେ ଦିଅ ଆମ ପଇସା ଏଇଟା ବାସ୍ ଧନ୍ୟବାଦ ଏଇ ଯା ମୁଁ ଦେଇ ଦେଉଛି ନିଅ ଦହି ଦହି ଲାଞ୍ଚ ଚାଲ ନଅଟା 55 ୱେରାଣ୍ଡ ଆସି ପହଞ୍ଚିଗଲୁଣୁ ଡେଙ୍ଗା ଅସ୍ତା ଯାଇଥିଲୁ ସେଇଠି ଟିକେ ଚା ଥଣ୍ଡା ପାଣି ପିଇଦେଲୁ ରିଟର୍ନ ପଳେଇ ଆସିଲୁ ଟିକେ ରାଜନୀତି ଦେଖୁଛନ୍ତି ବସିକିରି ଭଲ ନାହିଁ ବାପୁ ଯେ ଡ୍ରେସ୍ ଚେଞ୍ଜ କରିକି ପଳାଇଲାଣି ଖାଇବା ଟାଇମ୍ ହେଲାଣି ଖାଇବାରେ ଛତୁ ପକୋଡ଼ାକୁ ଭାତ ଡାଲି
ଆମର ରୁଟି କି ସିଝା କ୍ଷୀର ଆଉ ଆଳୁ ଭଜା ବିନ୍ସି ଆଉ ମିକ୍ସଚର ଯାହା ଖାଇଦେଇଛୁ ଆଣିଥିଲୁ ଯେଉଁ ତା ତା କ'ଣ ଦିଗ ପଏଣ୍ଟରୁ ଗଣେଶ ପେଟ ଭଳିଆ ପେଟ ହେଇଯାଇଛି, ପେଟ ଖାଲି ଥଲଥଲ ଥଲଥଲ ହେଉଛି। ଆଉ ଚାଲିଛି ସିଆଡ଼େ ରୋଷେଇ, ଛତୁ ପକୋଡ଼ାକୁ ଆଳୁ ଭଜା ବିନ୍ସ ଭଜା ହେଇଗଲାଣି ଆଉ ରୁଟି ହେଲାଣି, ଗରମ ଗରମ ଦିଆହେବ, ରେଷ୍ଟୁରାଣ୍ଟ ଷ୍ଟାଇଲର ଢାବା ଷ୍ଟାଇଲର ହେବ, ଗରମ ଗରମ ଯାହାକୁ ଯେଉଁଟା ଦରକାର ସେଇଟା ସବୁ ମିଳିବ, ଖାଇ ଦେଇକିରି ଭାଗମ ଭାଗ ଆହା। ଟାଇମ 11:10 ବାକି ଅଛି, ଆମେ ବାହାରିଲୁ ଘରକୁ ଏବେ ବର୍ତ୍ତମାନ ଖା ପିଆ ସରିଲା ସରିଲା ମତେ ସୁଇଟି ଟାଟା ଟାଟା ସୁଇଟି ସୁଇଟି ଟାଟା ସୁଇଟି ଟାଟା ନିଦ ଆଇଲାଣି ତାକୁ ବାପୁଜୀ ଟାଟା ସୁଇଟି ଟାଟା ବାପୁଜୀ ଭାଇ ପହଲା ଦେଖେ ବାପୁଜୀ ଭାଇ ଆମ ଦେଲୁ ପହଲା ପାର୍କିଂରେ ତମ ଝିଅର ପାର୍କିଂ ଲାଗିଥିଲା କାର୍ଟା, ଏଇଟା ତମ ଝିଅର ଗାଡ଼ି ଥୁଆ ହେଇଥିଲା ଆଉ ଗାଡ଼ିଟା କେତେବେଳେ ପାର୍କିଂ ରଖି ସୁଇଟି ଟାଟା ନିଦ ନାଗିଲାଣି ଆ ପଳେଆ ଆ ପଳେଆ ଏ ଭାଇ ପଳେଇଲା ଦେଖି କଣ ଅଗି ହୋଲିକା ଦେହ ତାଇରି ଫାଇରି ଜାଳୁଛନ୍ତି ସବୁ ହାତ ଯୋଡ଼ି ହେଇଗା ମା ପୁରା ଆଗରେ ଯାଉଛନ୍ତି ରାତିର 11:45 ବାରଟା ପାଖାପାଖି ହେଲାଣି ପହଞ୍ଚିଲୁ ଜଷ୍ଟ, ତ ଆଉ ହାଲତ ପୁରା ଟାଇଟ, ନୂଆ ଜାଗା ଗଲୁ ଟିକେ ବୁଲାବୁଲି କଲୁ ଭଲ ଲାଗିଲା। ତ ଆଜି ଭୋଜି ଯେଉଁ ଖାଇଥିଲୁ ଭୋଜି ଭାତରେ ଟିକେ ଘିଅ ଫିଅ ମାରିଥିଲା ବୋଧେ, ଆଉ ଖାଇସାରିଲା ଖାଇଲା ବେଳକୁ କିଛି ଲାଗିଲାନି ଟେଷ୍ଟ ଥିଲା, ଖାଇସାରିଲା ପରେ ପେଟ ପୁରା କଥା ପୁରା ଫୁଲିଗଲା। ତ ଆମର ବ୍ଲଗ୍ଟା ଯେହେତୁ ହୋଲି ଦିନ ଆସିବ ସେଇ ହିସାବରେ ଆପଣମାନଙ୍କୁ ଆଡ଼ଭାନ୍ସର ହାପି ହୋଲି, ତ ଆମର ଚୈତ୍ର ମାସ ମଙ୍ଗଳବାରର ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ତାଙ୍କେ ମଙ୍ଗଳବାର କରୁଛନ୍ତି, ଚୈତ୍ର ମାସରେ ମଙ୍ଗଳବାର କରୁଛନ୍ତି। ଟ୍ରିପ୍ଟା ଗୋଟେ ସ୍ପେଶାଲ ଜାଗା ହେଉଛି ଯେଉଁଟାକି ଆଙ୍କେ ଯାଇନାହାନ୍ତି, ବୋଉ ଯାଇନି, ତ ଦେଖିବା ଆଉ ସକ୍ସେସ୍ ହେଉଛି ନା ନାଇଁ ହେଲେ। ତ ଆଜିର ବ୍ଲଗ୍ଟା ଏଇଟା କରିଦେଉଛୁ, ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ ଜଣେଇବେ କେମିତି ହେଇଛି, ହଁ ମୁଁ କହିଲି ପରା କେମିତି ହେଇଛି କମେଣ୍ଟରେ ଜଣେଇବେ। ଆଜି ଶୋଇନି ନା ବଲାରେ, ସବୁ 2-3-4 ଘଣ୍ଟା ଶୋଇଛି, ବୁଝାଇଲାଣି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।